ଜୁହାର ପପୁ ପମପମ ବାବୁ, ମୁଁ ଗୋଟେ ଦେଖିଲି ତୁମର ଗୋଟେ ମ୍ୟୁଜିକ ଭିଡିଓଟେ, ଯେନ୍ଟା ମ୍ୟୁଜିକ ଭିଡିଓ ମାନେ ମ୍ୟୁଜିକ ଅଡିଓ ଗୋଟେ ଶୁଣିଲି, ଯେନ୍ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଯେନ୍ ଲେଖିକିରି ଯେନ୍ ପକେଇଛ। ଆଉ କିଛି ଭାବି ଚିନ୍ତି ଖେଳ ଖେଳୁଛନ୍ତି, ଓଡ଼ିଶାକୁ ଭାଗ କରି ହାତ ଯୋଡୁଛନ୍ତି, ଭାଇରେ ହାତ ଯୋଡୁଛନ୍ତି। ଖୁସି ଲାଗଲା ଶୁଣିକିରି, ପୁରା ରିଏଲ କଥା ମାନେ କହିଛ। କିନ୍ତୁ ସେଥିରେ ଗୋଟେ କଥାଟେ ବି କହିଛ ଯେ କିଛି ଲୋକ ଅଛନ୍ ଯେନ୍ମାନେ ଓଡ଼ିଶାକେ ଭାଗ ଭାଗ କରବାର ଲାଗି ଚାହୁଁଛନ୍ ଆଉ ହାତ ଯୋଡୁଛନ୍ ବୋଲି, ସେଟା କାହାର ଲାଗି କହିଛ ତ ସବେ ଜାଣିଛନ୍, ସେଟା ମୋର କହିବାର ନାଇଁନ। କିନ୍ତୁ ସବୁଥିରୁ ବେଶୀ ମତେ ଖୁସି ଲାଗଲା କାଣା ଜାଣିଛ, ଯେ ତୁମେ ଜୟ ଜଗନ୍ନାଥ ସାଙ୍ଗେ ଜୟ ମା ସମଲେଇ କହିଛ। ଆଜି ତକ ନାଇଁ କହୁତେ, ମୁଇଁ ପଶ୍ଚିମ ଓଡ଼ିଶା ବିଷୟରେ ଏତିକି ଆୱାଜ କଲି ବୋଲିକିରି ଆଜି ତୁମର ମୁହଁରୁ ଜୟ ମା ସମଲେଇ ବାହାରିଲା, ଏଟା ସତ କଥା ଆଏ କି ନୁହେଁ? ଯଦି ସତ କଥା ଆଏ ବୋଲେ ଏତିକି ଜାଣିଥାଉ, ମୁଇଁ ପଶ୍ଚିମ ଓଡ଼ିଶା ଲାଗି ଆୱାଜ କର୍ମି। ଏଛନ୍ତ ଖାଲି ଜୟ ମା ସମଲେଇ ତୁମର ମୁହଁରୁ ବାହାରିଛେ, ଏତିକି ବଢିଆ ବଢିଆ ଜିନିଷ ଅଛେ ପଶ୍ଚିମ ଓଡ଼ିଶାରେ ନା, ସବୁ ଜିନିଷ ତୁମର ମୁହଁରୁ ବାହାରବା। ଯେନ୍ ଆର୍ଟିଷ୍ଟ ଅଛନ୍ ନା ଇନୁ ବି, ବିନ୍ଦୁ ବୈରାଗୀର ନାଁ ଶୁଣିଥିବ ତମେ, ବହୁତ କମାଲ କମେଡି କରସନ୍, ସେମାନଙ୍କୁ ସ୍କୋପ ନାଇଁ ମିଳି ଆଜି ତକ। ସେଥିରୁ ତ ବୈରାଗୀ ବାବୁ ଆଉ ନାଇଁ ନଈ ଦୁନିଆରେ, ବିନ୍ଦୁ ବାବୁ ଅଛନ୍, ସେ ବି ବହୁତ ବଢିଆ କମେଡି କରସନ୍, ମୁଁ ଜାଣିଛ ତୁମେ ତାଙ୍କ ଘରକେ ବି ଯାଇଛ। ବଟ ମନେ ରଖିଥ, ଆଜି ଯଦି ତୁମେ ଜୟ ମା ସମଲେଇ ବୋଲି ତୁମର ମୁହଁରୁ ବାହାରିଛେ, ଏଟା 100% ମୁଇଁ ଯେନ୍ ଆୱାଜ ବାହାର କରିଛେ ପଶ୍ଚିମ ଓଡ଼ିଶା ଲାଗି ହେତିର୍ ଲାଗି ବାହାରିଛେ। କାଣା କହୁଛନ୍ ମାଇ ମାନେ, ଆମର ପଶ୍ଚିମ ଓଡ଼ିଶା ଲାଗି ଲଢ଼ମା ତ ଏନ୍ତା ଧୀରେ ଧୀରେ କିରି ଏନ୍ତା ସମସ୍ତେ ଆମର ବିଷୟରେ କହିବାର ଆରମ୍ଭ କରିବେ, ଆମର ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି ସଭେ କହିବାର ଆରମ୍ଭ କରିବେ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ପପୁ ପମପମ, ଏନ୍ତା କହୁଥାଉ। ଜୁହାର।